ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ସ୍ୱାମୀ ଉଠି ବାହାରି ଯାଇଥିଲେ ମାଛ ମାର୍କେଟକୁ। ଦେଖୁନାହାନ୍ତି କେତେ ମାଛ, କିନ୍ତୁ ନେଇକି ଆସିଥିଲେ କେବଳ ଚିଙ୍ଗୁଡ଼ି। ତା ଭିତରେ ମୁଁ ମୋର ଠାକୁର ପୂଜା ସାରି ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟରେ ଖାଇଥିଲି ବାସି ରୁଟି ସହିତ ଚାହା। ସେ ଭିତରେ ଆମର ସ୍ୱାମୀଙ୍କ ସାଙ୍ଗ ଦେବେନ୍ଦ୍ର ଆସିଥିଲେ। ସେ ଆକ୍ଚୁଆଲି ଆଜି ଆମର ବର ଡାକରା ହେଇଥିଲା। ନା, ମୁଁ ମିଛରେ, ବର ଡାକରା ନୁହେଁ। ବର କ'ଣ ଡାକିବି ମ? ବର ଡାକରା କ'ଣ ନୂଆ ରିଚୁଆଲ୍? ନାଇଁ ନାଇଁ, ସିଏ ଆସିଥିଲେ ତାଙ୍କ ବାହାଘରର ଇନଭାଇଟେସନ୍ ପାଇଁ। ତ ସେଥିପାଇଁ ତାଙ୍କ ପାଇଁ ମୁଁ ସ୍ପେଶାଲ୍ ବନେଇ ଦେଇଥିଲି ଭାତ, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ଭଜା ଏବଂ ସାଲାଡ଼। ଦିଅରଙ୍କ ସହ ମିଶିକି ଦେବେନ୍ଦ୍ର ଖାଇ ଦେଇଥିଲେ। ତାପରେ ସ୍ୱାମୀ ଏବଂ ମୁଁ ବସି ପଡ଼ିଥିଲୁ ଖାଇବା ପାଇଁ। ଦୁଇ ଜଣ ଖାଇସାରିଲା ପରେ ଟିକେ ଗପସପ ହୋଇ, ସମସ୍ତେ ଟିକେ ଗପସପ ହୋଇ ବସିଲା ଭିତରେ ତାପରେ ଆଉ ଦୁଇ ଜଣ ସାଙ୍ଗ ସ୍ୱାମୀଙ୍କର ଆସିଯାଇଥିଲେ। ଜଣେ ହେଉଛନ୍ତି ଅଙ୍କିତ ଏବଂ ଆଉ ଜଣେ ରିତେଶ। ତାଙ୍କ ପାଇଁ ମୁଁ ଚାହା ବନେଇଥିଲି ଏବଂ ପୁଅ ପାଇଁ ଏବେ ରୁଟି ବନଉଛି। ଟିକେ ଆମକୁ ବାହାର ଯିବାର ଅଛି ତ ସେଥିପାଇଁ। ତାପରେ ମୁଁ, ଦେବେନ୍ଦ୍ର କଫି ପିଇଥିଲେ, ଦିଅର କଫି ପିଇଥିଲେ ଏବଂ ସ୍ୱାମୀଙ୍କ ସାଙ୍ଗ ଦୁଇ ଜଣ ଯେଉଁ ଅଙ୍କିତ, ରିତେଶ ଆସିଥିଲେ, ତାଙ୍କ ପାଇଁ ମୁଁ ଚାହା ବନେଇ ଦେଇଥିଲି। ଚାହା ଏବଂ ମିଠା ଖାଇସାରିଲା ପରେ ତାପରେ ଆମେ ଟିକେ ବାହାରକୁ ଯାଇଥିଲୁ। ସେଇଟା ଦେଖିବେ ନେକ୍ସଟ ଭିଡ଼ିଓରେ। ତାପରେ ମୁଁ ଡିନର କରି ଶୋଇବାକୁ ଯାଇଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।